ଆଜି ବିଶ୍ୱ ନିୟନ୍ତାଙ୍କର ବାହୁଡ଼ା ଯାତ୍ରା ନବଦିନାତ୍ମକ ଲୀଳାଖେଳା ସାରି ଭାଇ ଭଉଣୀକୁ ସାଙ୍ଗରେ ଧରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ତିନି ଠାକୁର। ସମ୍ବଲପୁର ଶୁଭଶ୍ରୀ ବିହାର ପାଲଟିଛି ଆଜି ଶ୍ରୀକ୍ଷେତ୍ର। ଦେଖନ୍ତୁ ସିଧାସଳଖ ଭାବରେ ଦୃଶ୍ୟ ଦେଖାଉଛୁ ଯେ ତିନି ରଥ ବିରାଜମାନ କରିଛନ୍ତି ଏବଂ ବର୍ତ୍ତମାନ ପହଣ୍ଡି ସରିବା ପରେ ବର୍ତ୍ତମାନ ଛେରା ପହଁରା କାର୍ଯ୍ୟକ୍ରମ ରହିଛି ଏବଂ ଗଜପତି ମହାରାଜ ମଧ୍ୟ ପହଞ୍ଚି ସାରିଛନ୍ତି। ନବଦିନାତ୍ମକ ଲୀଳାଖେଳା ସାରିବା ପରେ ଆଜି ତିନି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମନ୍ଦିରକୁ ବାହୁଡ଼ିବେ ବିଶ୍ୱ ନିୟନ୍ତା। ଦେଖିପାରୁଥିବେ ଯେ ସମ୍ବଲପୁରରୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ ଯେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ରଥାରୂଢ଼ ଅଛନ୍ତି ଭଗବାନ ବର୍ତ୍ତମାନ ସମୟରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଛେରା ପହଁରା କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଆଉ କିଛି ସମୟ ମଧ୍ୟରେ। ଦେଖିପାରୁଥିବେ ଯେ ସମ୍ବଲପୁରର ଶୁଭଶ୍ରୀ ବିହାରୀ ଏ ନୁହଁ ଆମେ କହିପାରିବା, ଇଏ ଆଜି ପାଲଟି ଯାଇଛି ପୁରା ଶ୍ରୀକ୍ଷେତ୍ର। ଦେଖିପାରୁଥିବେ ଯେ ପୁରା ଭକ୍ତିମୟ ପରିବେଶ, ମହାରାଜା ଗଜପତି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ବେଶ ସମାଗମ ହୋଇଛି। ଏବଂ ଯଦି କହିବା ସମ୍ବଲପୁରରେ ଇଏ ଯୋଉ ଶୁଭଶ୍ରୀ ବିହାରରେ ଗତବର୍ଷ ମଧ୍ୟ ଆମେ ଦେଖିଥିଲେ ଯେ ନିଆରା ଢଙ୍ଗରେ ପୁରା ପୁରୀ ଶ୍ରୀକ୍ଷେତ୍ରରେ ଯେମିତି ରଥଯାତ୍ରା ପାଳନ କରାଯାଇଥାଏ ଏଇଠି ମଧ୍ୟ ସମାନ ନୀତି ନିୟମରେ କରାଯାଇଥାଏ। ବର୍ତ୍ତମାନ ସମୟରେ ଦେଖୁଥିବେ ଯେ ମହାରାଜ ଗଜପତି ଅଛନ୍ତି, ଛେରା ପହଁରା ମଧ୍ୟ କରିବେ ଏବଂ ଦେଖିପାରୁଥିବେ ଯେ ଇଏ ନିଆରା ପରମ୍ପରା ସମ୍ବଲପୁର ଶୁଭଶ୍ରୀ ବିହାରରୁ ଆମେ ଦେଖାଉଛୁ। ଗଜପତି ମହାରାଜ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା ଛେରା ପହଁରା ଆଉ କିଛି ସମୟ ପରେ ଆରମ୍ଭ ହେବ, କଣ କହିବେ ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ତିନି ଠାକୁର? ଜୟ ଜଗନ୍ନାଥ। ମୋତେ ଗତ ତିନି ବର୍ଷ ହେଲାଣି ପ୍ରଭୁ ମହାପ୍ରଭୁ ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ ଛେରା ପହଁରା ମାଧ୍ୟମରେ। ମୁଁ ଏଥିରେ ଅତ୍ୟନ୍ତ ଖୁସି, ଖୁସିର ତ ସୀମା ନାହିଁ। ମୁଁ ଅଧିକା ଆଉ କ'ଣ କହିବି, ମୋର ଅନୁଭୂତି ବହୁତ କିଛି ଅଧିକା। ମୁଁ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସକାଳୁ ଆଜି ବର୍ଷା ହେଉଥିଲା, ପ୍ରଭୁଙ୍କର ପହଣ୍ଡି ବେଳକୁ ବର୍ଷା ଛାଡ଼ିଗଲା। ମାନେ ବର୍ତ୍ତମାନ ମଧ୍ୟ ବର୍ଷା, ସମ୍ବଲପୁରରେ ଯେଉଁ ବର୍ଷାର ସ୍ଥିତି ୱେଦର, ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି। ପ୍ରଭୁ ତାଙ୍କର ରତ୍ନ ସିଂହାସନକୁ ବାଉଡ଼ି ଯିବା ପାଇଁ ପ୍ରସ୍ତୁତ ହୋଇକି ଅଛନ୍ତି, ତ ବର୍ତ୍ତମାନ ଛେରା ପହଁରାର ଅପେକ୍ଷାରେ ଆମେ ଅଛୁ। ନିହାତି ଭାବରେ ଶୁଣୁଥିଲେ ଯେ ସମ୍ବଲପୁରର ଯାହା ପାଣିପାଗ ଥିଲା, ବର୍ଷା ମଧ୍ୟ ହେଉଥିଲା, କିନ୍ତୁ ବିଶ୍ୱ ନିୟନ୍ତାଙ୍କର ଇଏ ହେଉଛି ନିଆରା ଲୀଳାଖେଳା, ବର୍ଷା ମଧ୍ୟ କମିଯାଇଛି। ମ୍ୟାଡାମ୍ କଣ କହିବେ, ଆପଣଙ୍କ ଘରେ ଆଜି ଆମେ ଦେଖୁଛୁ ପୁରା ଶ୍ରୀକ୍ଷେତ୍ରର ମାହୋଲ ରହିଛି। ଜୟ ଜଗନ୍ନାଥ। କ'ଣ କହିବି, କିଛି ତ ଭାଷା ନାହିଁ। ଆଉ ସେଇ ସର୍ବନିୟନ୍ତା ବିଶ୍ୱକର୍ତ୍ତାଙ୍କ ବିଷୟରେ ମୁଁ ବା ଛାର ମଣିଷଟେ କ'ଣ କହିପାରିବି, ତାଙ୍କର ଅପାର କରୁଣାରୁ ଆଜି ମୋର ପୁଅ ଛୋଟ ଛୋଟ ରଥ ହଉ ବରଂ ତିନିଟା ରଥ କରିକି ଦେଖେଇଛି। ଆଉ ତିନି ବର୍ଷ ହେଲା ନୀତି କାନ୍ତି ନିୟମ ନିଷ୍ଠାର ସେ କରୁଛି, କୌଣସିଥିର କମି କରୁନାହୁଁ ଆମେ। ଆମର ଯେତିକି ଆମ ଜ୍ଞାତ, ଆମେ ଯେତିକି ଜାଣିଛୁ ସେତିକି କରିବାକୁ ଆମେ ଚେଷ୍ଟା କରିଛୁ ଆଉ କରୁଛୁ। ଭଗବାନଙ୍କର ଯଦି ଦୟା ଥିବ, ଆଶୀର୍ବାଦ ଥିବ, କରୁଣା ଥିବ, ଜୀବନସାରା କରିବାକୁ ବଞ୍ଚିଥିଲା ତ ଚେଷ୍ଟା କରିବୁ, କିନ୍ତୁ ତାଙ୍କ ଆଶୀର୍ବାଦ ପାଇଲେ। ନିହାତି ଭାବରେ ତାଙ୍କ ଆଶୀର୍ବାଦ ବିନା, ତାଙ୍କ ନିର୍ଦ୍ଦେଶ ବିନା ଗଛର ପତ୍ର ମଧ୍ୟ ହେଲେ ନାହିଁ। କ'ଣ କହିବେ, ତିନି ରଥ ଆପଣ ବନାଉଛନ୍ତି, ତିନି ବର୍ଷ ହେଲା ଆମେ ଦେଖୁଛୁ ସମ୍ବଲପୁରର ଶୁଭଶ୍ରୀ ବିହାରରେ, ଆଜି ବାହୁଡ଼ିବେ ଶ୍ରୀମନ୍ଦିରକୁ ପୁଣି ଫେରିବେ ଆଜି ମହାପ୍ରଭୁ ତିନି ଭାଇ ଭଉଣୀଙ୍କୁ ଧରିକି, ସେମାନେ କ'ଣ କହିବେ ଆଜି କେମିତି ଲାଗୁଛି? ହରେ କୃଷ୍ଣ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ମହାପ୍ରଭୁଙ୍କର ଶୁଭ ବାହୁଡ଼ା ଯାତ୍ରା, ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତି ସରିଯାଇଛି, ଆଉ ମନ ଲାଗୁନି ବୃନ୍ଦାବନରେ ପୁଣି ଲେଉଟିବେ ପ୍ରଭୁ, ଲକ୍ଷ୍ମୀଙ୍କ ସହିତ ତାଙ୍କର ଭେଟ ହବ, ଆଉ ବହୁତ ଖୁସି ଅଛି। ଆଉ ଯେମିତିକି ଆପଣଙ୍କୁ କହୁଥିଲେ କିଛି ସମୟ ପୂର୍ବରୁ କି ସକାଳ ପର୍ଯ୍ୟନ୍ତ ନିଧୁମ ବର୍ଷା, ବିଶ୍ୱାସ ବି ହଉଥିଲାନି କେମିତି କ'ଣ ହବ, ଯେମିତି ପହଣ୍ଡି ଆରମ୍ଭ ହେଲା ସେମିତି ବର୍ଷା ଯେମିତି ଅଟକିଗଲା, ଯେମିତି ଭକ୍ତଙ୍କ ସାଙ୍ଗରେ ସେ ଆଉ ଟିକେ ମଜିବେ, ସେ ଭାବାନାମୃତକୁ ଆଉ ଟିକେ ସେ ଆସ୍ୱାଦନ କରିବେ, ସେଇଭଳି ଲାଗିଲା ଆଉ ଚାଲିଛି ବହୁତ ସୁରୁଖୁରୁରେ। ଆଜ୍ଞା ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ସକାଳୁ ନିଧୁମ ବର୍ଷା ହେଉଥିଲା, ସମସ୍ତେ ବେଶ ଚିନ୍ତିତ ଥିଲେ ଯେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ହବ, କେମିତି ରଥ ଟଣା ହବ, କିନ୍ତୁ ବିଶ୍ୱ ନିୟନ୍ତାଙ୍କର ଲୀଳାଖେଳା ବଡ଼ ବିଚିତ୍ର, ତାକୁ କେହି ବି ଆମେ ଜାଣିପାରିବା ନାହିଁ, କାହିଁକିନା ଆମେ ତ ଛାର ମନୁଷ୍ୟ। ଦେଖିପାରୁଥିବେ ଯେ ଆଜି ସମ୍ବଲପୁରର ଶୁଭଶ୍ରୀ ବିହାର ପୁରା ପାଲଟି ଯାଇଛି ଶ୍ରୀକ୍ଷେତ୍ର, କାହିଁକିନା ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳରେ ଆଜି ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ସୁଭଦ୍ରା ବିରାଜମାନ କରିଛନ୍ତି, ରଥାରୂଢ଼ ହୋଇଛନ୍ତି ଏବଂ ବର୍ତ୍ତମାନ
ଭଗବାନ ଗଜପତି ମଧ୍ୟ ଆସି ପହଞ୍ଚିଛନ୍ତି। କିଛି ସମୟ ମଧ୍ୟରେ ଛେରାପହଁରା ମଧ୍ୟ ଆରମ୍ଭ ହେବ ଏବଂ ତାପରେ ରଥ ଟଣା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ଏପଟେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମି ରହିଛି ଏବଂ ସମସ୍ତେ ସେହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଯେ ତିନି ଠାକୁରଙ୍କୁ ସେମାନେ ପାଖରୁ ଦର୍ଶନ କରିବେ ଏବଂ ରଥ ଟାଣିବେ। କାହିଁକି ନା ଆଜି ନବଦିନାତ୍ମକ ଲୀଳା ଖେଳା ସାରି ପୁଣି ଥରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଦେଖିପାରୁଥିବେ ଏ ନିଆରା ଭକ୍ତିମୟ ପରିବେଶ ଦେଖିବା ପାଇଁ ମିଳୁଛି ସମ୍ବଲପୁର ଶୁଭଶ୍ରୀ ବିହାରରେ ଏବଂ ଇଏ ତିନି ବର୍ଷ ଧରି ଏମିତି ଏଠାରେ ରଥଯାତ୍ରା ପାଳନ କରାଯାଉଛି ଏବଂ ପୁରୀରେ ଯେଉଁଭଳି ଭାବରେ ରଥ ଆପଣ ଦେଖନ୍ତି ଅବିକଳ ଛୋଟ ଛୋଟ ତିନୋଟି ରଥ ମଧ୍ୟ ଏଠାରେ ଦେଖିବା ପାଇଁ ମିଳିଥାଏ ଏବଂ ଇଏ ଦେଖିପାରୁଥିଲେ ଯେ ସମ୍ବଲପୁର ଶୁଭଶ୍ରୀ ବିହାରର ନିଆରା ଦୃଶ୍ୟ ଯାହା ଆମେ ଦେଖୁଥିଲୁ ଏବଂ ଆଜିର ହେଉଛି ପବିତ୍ର ବାହୁଡ଼ା ଯାତ୍ରା ଏବଂ ଆଜି ଯଦି କହିବା ପହଣ୍ଡି ଶେଷ ସରିଛି ବର୍ତ୍ତମାନ ଛେରା ପହଁରା ଏବଂ ଦୁଇଟା ପାଖାପାଖି ସମୟ ବେଳକୁ ରଥ ଟଣା ମଧ୍ୟ ଆରମ୍ଭ ହେବ ଏବଂ ସେଇଥିପାଇଁ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କ ଭାବର ଠାକୁରଙ୍କୁ ଦର୍ଶନ କରିବେ ଏବଂ ରଥ ଟାଣିବେ। ସମ୍ବଲପୁର ଶୁଭଶ୍ରୀ ବିହାରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ଶୁଭଶ୍ରୀ ବାରିକ ଅର୍ଗସ ନ୍ୟୁଜ।